नमस्कार। नुआ सकाळरे सबु चासी भाई भोनी मानंकु अन्नदातार एक नूतन अध्यायकु स्वागत। एबे आसंतु जिबा कार्यक्रमकु आउ जानिबा मुख्यांश गुडिक। पियाज ओ चास पई तळीखरा प्रस्तुति। उन्नत पद्धतिरे मटर चास। आम देशरे चारियाडे पियाजर आदर अधिक रहिछि। सारा भारतरे प्राय प्रत्येक प्रदेशरे पियाज चास करा जाय। ପିଆଜ ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ପାଖାପାଖି 75,000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। ପିଆଜ ଉତ୍ପାଦନରେ ଭାରତର ସ୍ଥାନ ବହୁତ ପଛରେ। ଆମର ନୀତିଦିନିଆ ଖାଦ୍ୟରେ ପିଆଜର ଆବଶ୍ୟକତା ଖୁବ୍ ବେଶୀ। ଆମ ଦେଶରୁ ପିଆଜ ସହିତ ଲୁଣ ମିଶାଇ ଖାଇଲେ ପେଟମରା ରୋଗ ଭଲ ହୋଇଯାଏ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଶୀତଦିନେ ପିଆଜ ଚାରା କିଭଳି କରାଯାଏ ଏବଂ ସେହି ବିଷୟରେ ଆସନ୍ତୁ କିଛି ତଥ୍ୟ ଜାଣିନେବା। ଆମର ସାଧାରଣତଃ ଭାରତବର୍ଷରେ ପିଆଜ ଚାଷ ପ୍ରାୟ ସବୁ ରାଜ୍ୟରେ କରାଯାଉଅଛି। ଆମ ରାଜ୍ୟରେ ଆମ ଭାରତବର୍ଷରେ ଯେତେ ଜମି ରହିଛି ପିଆଜ ଚାଷରେ ପ୍ରାୟ 20% ଜମି ଆମେ ମହାରାଷ୍ଟ୍ରରେ ପାଇଥାଉ ଏବଂ ସମୁଦାୟ ଅମଳର 30% ଏହି ରାଜ୍ୟରୁ ମିଳିଥାଏ। ଭାରତର ହାରାହାରି ଅମଳ ପିଆଜ ଅମଳ ହେକ୍ଟର ପ୍ରତି 120 କ୍ୱିଣ୍ଟାଲ ଥିଲାବେଳେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 80 କ୍ୱିଣ୍ଟାଲ ପିଆଜ ଆମେ ହେକ୍ଟର ପିଛା ଅମଳ କରିଥାଉ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯଦି ପିଆଜ ଚାଷ ବୈଜ୍ଞାନିକ ଉପାୟରେ କରିବେ ଏବଂ କେତୋଟି ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ ନିଶ୍ଚିତ ଭାବରେ ଆମର ହେକ୍ଟର ପ୍ରତି ହାରାହାରି ଅମଳ ପିଆଜ ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଲାଭ ମଧ୍ୟ ପାଇପାରିବା। ତେଣୁ ଆସନ୍ତୁ ଆମେ ବ୍ୟବସାୟିକ ଭିତ୍ତିରେ କିପରି ଲାଭଜନକ ପିଆଜ ଚାଷ କରିପାରିବା ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କି ପ୍ରକାର ଜଳବାୟୁରେ ଆମେ ପିଆଜ ଚାଷ ଲାଭଜନକ ଭାବରେ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଚାଷୀ ଭାଇମାନେ ଏବଂ ଓଡ଼ିଶାର ଜଳବାୟୁରେ ଶୀତଦିନରେ ପିଆଜ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ତା ଛଡ଼ା ଖରିଫ ଋତୁ ବା ବର୍ଷା ଦିନରେ ମଧ୍ୟ ଓଲି ପିଆଜ ଚାଷ ଆମେ କିଛି ମାତ୍ରାରେ କରିପାରିବା ଏବଂ ଓଡ଼ିଶାର ଜଳବାୟୁ ଏହା ପାଇଁ ଉପଯୁକ୍ତ। ଏବଂ ଯଦି ପିଆଜ ଚାଷ ସମୟରେ ଅତ୍ୟଧିକ ଥଣ୍ଡା ରହିଲା ତାହେଲେ ପିଆଜରୁ ଷଣ୍ଢା ଶୀଘ୍ର ବାହାରି ଯାଇଥାଏ ଏବଂ ପିଆଜ ଚାଷ ସମୟରେ ହଠାତ୍ ଯଦି ଟେମ୍ପରେଚର ବା ତାପମାତ୍ରା ଅଧିକ ହୋଇଗଲା ତାହେଲେ ପିଆଜଗୁଡ଼ିକ ଛୋଟ ହେବା ସମୟରେ ପାକଳ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସା ବାଲିଆ ଦୋରସା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ। ମଟାଳ ମାଟି ବା ଚିକିଟା ମାଟି ଖ୍ୟାରି ମାଟି ଅମ୍ଳ ମାଟି ପିଆଜ ଚାଷ ପାଇଁ ଅନୁପଯୁକ୍ତ ଅଟେ। ମାଟି ହାଲକା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ ଏବଂ ମାଟିର ଅମ୍ଳତା 5.8-6.5 ଭିତରେ ରହିଲେ ପିଆଜ ଚାଷ ଭଲ ଭାବରେ କରାଯାଇପାରିବ। ଏ ତ ଗଲା ଆମର କେଉଁ ପ୍ରକାର ମୃତ୍ତିକା ଦରକାର। ତାପରେ ଆସିବା କେଉଁ କିସମ ଓଡ଼ିଶାରେ ଲାଭଜନକ ଭାବରେ ଆମେ କରିପାରିବା। ସାଧାରଣତଃ ଯୋଡ଼ିଏ କିସମ ଆମର ଚାଷ କରାଯାଇଥାଏ ପିଆଜର। ଗୋଟିଏ ହେଉଛି ନାଲି କିସମ ଆଉ ଗୋଟିଏ ହେଉଛି ଧଳା କିସମ। ଧଳା କିସମ ସାଧାରଣତଃ ଆମେ ଭାରତ ବାହାରକୁ ରପ୍ତାନୀ କରିଥାଉ। ନାଲି କିସମ ମଧ୍ୟରେ ଏଗ୍ରିଫାଉଣ୍ଡ ଲାଇଟ୍ ରେଡ୍, ଏଗ୍ରିଫାଉଣ୍ଡ ଡାର୍କ ରେଡ୍, ନାସିକ ରେଡ୍, ପୁଷା ରେଡ୍, N53 ଇତ୍ୟାଦି ଅନ୍ୟତମ। ଏବଂ ଧଳା ପିଆଜର କିସମଗୁଡ଼ିକ ମଧ୍ୟରେ ପୁଷା ହ୍ୱାଇଟ୍ ରାଉଣ୍ଡ, ପୁଷା ହ୍ୱାଇଟ୍ ଫ୍ଲାଟ୍ ଇତ୍ୟାଦି ଅନ୍ୟତମ। ଦେଶୀ ପିଆଜ କିସମଗୁଡ଼ିକ ମଧ୍ୟରେ CO1, CO2, CO3 ଇତ୍ୟାଦି ଆମର ଚାଷ କରାଯାଇଥାଏ। ଏଗଲା କିସମ। ତାପରେ ଆସିବା କେଉଁ ଦିନରେ ଆମେ କେଉଁ ସମୟରେ ଓଡ଼ିଶାରେ ପିଆଜ ଲଗାଇବା। ସାଧାରଣତଃ ଶୀତ ଦିନରେ ନଭେମ୍ବରରୁ ଡିସେମ୍ବର ମାସରେ ପିଆଜ ଲଗାଯାଇଥାଏ ଏବଂ ଅମଳ ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା କରାଯାଇଥାଏ। ବର୍ଷାଦିନିଆ ପିଆଜ ସାଧାରଣତଃ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଲଗାଯାଇଥାଏ ଏବଂ ଏହାର ଅମଳ ଆମେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରିଥାଉ। ବର୍ତ୍ତମାନ ଦେଖିବା ଆମ ହେକ୍ଟର ପ୍ରତି କେତେ ପରିମାଣର ବିହନ ଆବଶ୍ୟକ। ଶୀତଦିନିଆ ଓଲି ପିଆଜ ଚାଷ ପାଇଁ 8-10 kg ମଞ୍ଜି ହେକ୍ଟର ପିଛା ଆବଶ୍ୟକ ହୋଇଥାଏ ଏବଂ ବର୍ଷାଦିନିଆ ପିଆଜ ପାଇଁ ସାଧାରଣତଃ 12-13 kg ବିହନ ଆବଶ୍ୟକ ହୋଇଥାଏ। ଦେଶୀ ପିଆଜ ଚାଷରେ ହେକ୍ଟର ପିଛା 1000-1200 kg କୋଲା ଆବଶ୍ୟକ ହୋଇଥାଏ। କିପରି ଆମେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା। ସାଧାରଣତଃ ଆମର ଗୋଟେ ହେକ୍ଟର ଜମିରେ ପିଆଜ ଚାରା ଲଗାଇବା ପାଇଁ 800 ବର୍ଗମିଟରର ଜାଗା ଦରକାର ହୋଇଥାଏ। ଜାଗାଟି ଉଚ୍ଚା ଜାଗା ହେବା ନିହାତି ଭାବରେ ଦରକାର ଏବଂ ନିଗିଡ଼ା ଜାଗା ହୋଇଥିବା ଦରକାର ଏବଂ ତଳିପଟିଗୁଡ଼ିକୁ ଆପଣ ଉତ୍ତର ଦକ୍ଷିଣମୁଖା କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତଳି ପକାଇବା ପୂର୍ବରୁ ଭଲ ଭାବରେ ଜମିଟିକୁ 2-3 ଓଳ ଚାଷ କରିଦେବେ ଏବଂ ଏହି ଏତିକି ଜମି ପାଇଁ ବା 800 ମିଟର ବର୍ଗ କ୍ଷେତ୍ର ବିଶିଷ୍ଟ ଜାଗା ପାଇଁ ଆମକୁ ଗୋଟେ ଟନ୍
ସଢ଼ା ଗୋବର ଖତ ଚୁନା ଗୋବର ଖତ ଆବଶ୍ୟକ ହୋଇଥାଏ। ଆବଶ୍ୟକ ଅନୁସାରେ ବା 3 meter ଲମ୍ବା, 1 meter ଚଉଡ଼ା ଏବଂ 15 centimeter ଉଚ୍ଚାର ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ ଏବଂ ପ୍ରତି ତଳିପଟିରେ ଆମେ ସଢ଼ା ଗୋବର ଖତ ଦେଇ ତାକୁ 22-10 gram ଏବଂ କ୍ଲୋରୋପାଇରିପସ୍ ଗୁଣ୍ଡ 10 gram ପକାଇବା ଆବଶ୍ୟକ ହୋଇଥାଏ। ଚାରା ମଞ୍ଜିଗୁଡ଼ିକ ବୁଣିବାର 7 days ପୂର୍ବରୁ ଗୁଣ୍ଡ ଖତଗୁଡ଼ିକୁ ମାଟିରେ ଭଲ ଭାବରେ ମିଶାଇ ଦିଆଯାଇଥାଏ। 1 kg ମଞ୍ଜିକୁ କ୍ୟାପ୍ଟାନ 3 gram ବା ଥିରାମ 3 gramରେ ବିଶୋଧନ କରିକି ମଞ୍ଜିକୁ ଧାଡ଼ିକୁ ଧାଡ଼ି ଏବଂ ମଞ୍ଜିକୁ ମଞ୍ଜି ଠିକ୍ ବ୍ୟବଧାନ ରଖି 5-7 centimeter ଗଭୀରତାରେ ମଞ୍ଜିଗୁଡ଼ିକୁ ପୋତିବା ଆବଶ୍ୟକ ହୋଇଥାଏ ଏବଂ ମଞ୍ଜିଗୁଡ଼ିକୁ ପୋତି ସାରିଲା ପରେ ତାକୁ ଗୁଣ୍ଡ ଖତ ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ଗୁଣ୍ଡ ଖତ ଘୋଡ଼ାଇ ଦେବା ପରେ ମାଟିକୁ ଟିକେ ଦବେଇ ସାରିଲା ପରେ ନଡ଼ା ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ନଡ଼ା ଘୋଡ଼ାଇ ସାରିବା ପରେ ଛିଞ୍ଚନ ପାଣି ଦେବାକୁ ଆବଶ୍ୟକ ହୋଇଥାଏ ଏବଂ ମଞ୍ଜିଗୁଡ଼ିକ ଯେତେବେଳେ ଗଜା ହୋଇଯାଆନ୍ତି ସେତେବେଳେ ନଡ଼ାଗୁଡ଼ିକୁ ବାହାର କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଆବଶ୍ୟକ ମାତ୍ରାରେ ରୋଗ ନ ହେବା ପାଇଁ 1 liter ପାଣିରେ 22-3 gram କିମ୍ବା କ୍ୟାପ୍ଟାନ ଥିରାମ 2 gram ମିଶାଇ 15 days ଅନ୍ତରରେ ତଳିପଟରେ ସ୍ପ୍ରେ କରିବା ବା ଛିଞ୍ଚନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ତଳି ଘେରାକଟା ରୋଗ ହୋଇନଥାଏ ଏବଂ ଚାରାଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି। ଚାରାଗୁଡ଼ିକ ଯେତେବେଳେ 8-10 days ହୋଇଯିବେ ସେତେବେଳେ ସେମାନେ ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହେଇ। ମଟର ଆମର ଅତି ଜଣାଶୁଣା ଆଦରର ଡାଲି ଜାତୀୟ ଫସଲ। ଓଡ଼ିଶାର ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଏ। ଉର୍ବର ନିଗିଡ଼ା ତଥା ଦୋରାସା ପଟୁ ମାଟିରେ ମଟର ଚାଷ ଭଲ ହୁଏ। ବଜାରରେ ମଟର ଚାହିଦା ବର୍ଷ ସାରା ବେଶ୍ ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିବାକୁ ଚାହାନ୍ତି ସେମାନେ କେଉଁ କିସମର ବିହନ ଲଗାଇବା ପ୍ରଣାଳୀ ଏବଂ ଖତ ସାର ପରିଚାଳନା କରି ଉନ୍ନତ ଚାଷ ପଦ୍ଧତି ଆପଣେଇ ପାରିବେ ତା ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ। ଚାଷୀ ଭାଇମାନେ ଜାଣିଥିବେ କି ଯେଉଁ ଆମର ଆପଣଙ୍କର ଯେଉଁ ଗ୍ରୀନ୍ ମଟର ଛୁଇଁ ତାର ଚାହିଦା ଏବେ ବହୁତ ପରିମାଣରେ ରହିଅଛି। କାରଣ ଗ୍ରୀନ୍ ମଟର ଛୁଇଁ ସାଧାରଣତଃ 2 prakar ହୋଇଥାଏ, ଯେଉଁଟାକି ଆମେ 2 prakar କହୁଥାଉ। ଗୋଟେ ହେଉଛି ଗାର୍ଡେନ୍ ପି, ଗୋଟେ ହେଉଛି ଫିଲ୍ଡ ପି। ଫିଲ୍ଡ ପି ହେଉଛି ଯେଉଁଟା ଆପଣଙ୍କର ଆମେ ଯେଉଁଟାକି ଶୁଖିଲା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ, ଆଉ ଗାର୍ଡେନ୍ ପି ହେଉଛି ଯେଉଁଟାକି ଆମେ କଞ୍ଚା ଅବସ୍ଥାରେ ତାକୁ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଏଇ ଯେଉଁ ଶୀତ ଦିନ ଆସିଗଲାଣି, ଏଇ ଟାଇମ୍ରେ ଦେଖିବେ କି ଆପଣଙ୍କର କଞ୍ଚା ଅବସ୍ଥାରେ ବହୁତ ସାରା ମଟର ଆଭେଲେବୁଲ୍ ହୋଇଯିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଜଳବାୟୁ ଚାଲିଛି ଏଇଟା ସାଧାରଣତଃ ମଟର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆପଣଙ୍କର ମୃତ୍ତିକା ସାଧାରଣତଃ ଚୟନ କରିବାକୁ ହେଲେ ଯଦି ସରଳ କିସମ ଯଦି ମଟର ଆପଣ ଚାଷ କରୁଛନ୍ତି ତାହେଲେ ଆପଣଙ୍କୁ ନିହାତି ଭାବରେ ଦୋରସା ମାଟି ଦରକାର ହୋଇଥାଏ। ଯଦି ଆପଣ ବିଳମ୍ବ କିସମ ବା ମଧ୍ୟମ କିସମ ଚାଷ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଦୋରସାରୁ ବାଲିଆ ଦୋରସା ନିଗିଡ଼ା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ଆପଣଙ୍କର ମାଟିର ଅମ୍ଳତା 6-7 ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଆସିବା ସାଧାରଣତଃ ଆର 3 prakar କିସମ ଅଛି। ଗୋଟେ ହେଉଛି ଆପଣଙ୍କର ୟାଲି ଭେରାଇଟି ଯେଉଁଟା ହେଉଛି ଆପଣ ସରଳ କିସମ, ମିଡିୟମ ଭେରାଇଟି ଯେଉଁଟାକି ହେଉଛି ଆପଣଙ୍କର ମଧ୍ୟମ କିସମ, ଏବଂ ଲେଟ୍ ଭେରାଇଟି ଯେଉଁଟାକି ହେଉଛି ଆପଣଙ୍କର ବିଳମ୍ବ କିସମ। ସରଳ କିସମକୁ ଦେଖିବାକୁ ଗଲେ ସରଳ କିସମଟି ସାଧାରଣତଃ ଆପଣଙ୍କର 50-60 days ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସରଳ କିସମରେ ଆମର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆସୁଛି ଆମର ହାର୍ବଜନ ଗୋଟେ ଭେରାଇଟି ଅଛି, ତାପରେ ଜବାହର ମଟର 3 ବି ଗୋଟେ ଭଲ ଭେରାଇଟି ଅଛି। ଲେଟ୍ ଭେରାଇଟି ବା ବିଳମ୍ବ କିସମ ଭିତରେ ହେଉଛି ଆପଣଙ୍କର ବୋନେଭିଲ ଗୋଟେ ଭଲ କିସମ ଅଛି, ଏହାଛଡ଼ା ଆପଣଙ୍କର ଜବାହର ମଟର 5 ଗୋଟେ ଭଲ କିସମ ଅଛି। ଆଉ ଯଦି ମଧ୍ୟମ କିସମକୁ ଆସିବା ତାହେଲେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ଆର୍କେଲ ଗୋଟେ ଭଲ ଭେରାଇଟି ଅଛି, ଏହାଛଡ଼ା ଆପଣଙ୍କର ପୁଷା କୋମଲ ବୋଲି ଗୋଟେ ଭଲ ଭେରାଇଟି ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ପନ୍ଥ ଉପର। ତ ଏହିସବୁ ଯେଉଁ ଉପରୋକ୍ତ 3 କିସମର ଭେରାଇଟି ଗୁଡ଼ିକ ଆପଣଙ୍କୁ 3 ଧରଣର କିସମ ଗୁଡ଼ିକ ଆପଣଙ୍କୁ କୁହାଗଲା, ତାକୁ ନିହାତି ଭାବରେ ଚୟନ କରନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ନିହାତି ଭାବରେ ଆପଣଙ୍କର ମଟର ଲଗାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି ସେଥିପାଇଁ ଆପଣଙ୍କୁ 40 kg ମଞ୍ଜି ଆବଶ୍ୟକ ହୋଇଥାଏ। ନିହାତି ଭାବରେ ମଞ୍ଜି ବିଶୋଧନ କରନ୍ତୁ, କାରଣ ମଞ୍ଜି ବିଶୋଧନ ହେଉଛି ଆମର ପ୍ରକୃଷ୍ଟ ମୂଳ ଟାଇମ୍। କାରଣ ଆପଣ ଯଦି ମଞ୍ଜି ଯଦି ଫାଷ୍ଟ ବିଶୋଧନ ନ କରୁଛନ୍ତି ତାହେଲେ ଆପଣଙ୍କୁ କାଳକ୍ରମେ ଯେତେବେଳେ ଗଛଟି ଯେତେବେଳେ ବଢ଼ିବା ଅବସ୍ଥାରେ ଥିବ, ଯେତେବେଳେ ଆପଣ ଛୁଇଁ ଆସୁଥିବ, ସେଇ ଟାଇମ୍ରେ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ଦେଖାଦେବାର ଅଛି। ତ ସେଥିପାଇଁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରତି 1 kg ମଞ୍ଜି ପିଛା ଆପଣ କାର୍ବେଣ୍ଡାଜିମ୍ ଗୁଣ୍ଡ ହେଉ ବା ବାବିଷ୍ଟିନ୍ ଗୁଣ୍ଡ ହେଉ ତାକୁ 2 gram 1 kg ମଞ୍ଜିରେ ମିଶାଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ଏହାଛଡ଼ା ଆପଣ ରାଇଜୋବିୟମ୍ କଲ୍ଚରରେ ମଧ୍ୟ ତାକୁ ବିଶୋଧନ କରିପାରିବେ। ରାଇଜୋବିୟମ୍ କଲ୍ଚରରେ ବିଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ତାକୁ ଅଧଘଣ୍ଟା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବେ, ତାପରେ ଅଧଘଣ୍ଟା ପରେ
ତାକୁ ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇବେ। ନିହାତି ଭାବରେ ଆମକୁ ମେନ୍ ଫିଲ୍ଡରେ ଲଗେଇବା ପୂର୍ବରୁ ଯୋଉ ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ସୋ ଓଡ଼ ଚାଷ ପାଇଁ ସାଧାରଣତଃ ଆପଣ ଜମି ମୁଖ୍ୟ ଜମିକୁ 4-5 ଥର ନିହାତି ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10-12 ଟନ୍ ସଢ଼ା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ଟେଳା ହେବାକୁ ଦିଅନ୍ତୁ ନାହିଁ, କାରଣ ମାଟି ଯଦି ଆପଣଙ୍କର ଟେଳା ହୋଇକି ରହିଲା ତାହେଲେ ଆପଣଙ୍କର ଯୋଉ ମଟର ଛୁଇଁ ଯୋଉ ରହୁଛି ବା ମଟର ମଞ୍ଜିଟି ରହୁଛି ସେଟା ଗଜା ହେବାରେ ବ୍ୟାଘ୍ରତ ସୃଷ୍ଟି କରିଥାଏ ବା ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସବୁବେଳେ ମାଟିକୁ ଗୁଣ୍ଡ କରନ୍ତୁ ବା ବଇଁ ଦେଇକି ମାଟିକୁ ସମତଳ କରିଦିଅନ୍ତୁ। ସାଧାରଣତଃ ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଖତସାର ହିସାବରେ ଯେହେତୁ ଏକର ପିଛା ଆପଣ ଚାଷ କରୁଛନ୍ତି ତ ଏକର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 12 କେଜି ଜବଖାର ଦାନ, ତାପରେ ଅଛି ଆପଣଙ୍କର 16 କେଜି ଫସ୍ଫରସ୍ ଏବଂ 18 କେଜି ଆପଣଙ୍କର ପଟାସ୍ ଦରକାର ହୋଇଥାଏ। ତ ଲଗେଇବା ସମୟରେ ଆପଣ ଦେଇଦେବେ 12 କେଜି ଯୋଉ ୟୁରିଆ ଅଛି ସେଥିରୁ ଆପଣ ଦେଇଦେବେ ଆପଣଙ୍କର 8 କେଜି ୟୁରିଆ, ଫସ୍ଫରସ୍ ଆପଣଙ୍କର 16 କେଜି ଏବଂ ପଟାସ୍ 18 କେଜି ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 30-35 ଦିନରେ ହେଇଯିବ ସେଇ ଟାଇମ୍ରେ ନିହାତି ଭାବରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। ଫାଷ୍ଟ କୋଡ଼ା ଖସା କରିସାରିଲା ପରେ ଯାଇକି ନାହିଁ ଆପଣ ଆଉ ଯୋଉ ବଳକା ବଳିଯାଇଛି ଆପଣଙ୍କର 4 କେଜି ଜବଖାର ଦାନ ତାକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଧାରଣତଃ ଆପଣଙ୍କର ମଟର ଗଛରେ ଜିପ୍ସମ୍ର ସମସ୍ୟା ବହୁଳ ଭାବରେ ଅନୁଭୂତ ହୋଇଥାଏ, ତେଣୁ ଜିପ୍ସମ୍ର ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଭାବରେ ଯୋଉ ଜିପ୍ସମ୍ ଆପଣଙ୍କର 80-100 କେଜି ଜିପ୍ସମ୍ ଏକର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ବୋରନ୍ ମଧ୍ୟ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମଟର ଗଛରେ ବୋରନ୍ ଡେଫିସିଏନ୍ସି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ବୋରନ୍ ଡେଫିସିଏନ୍ସି ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 3 କେଜି ବୋରାକ୍ସ ଗୁଣ୍ଡକୁ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଚାଷୀ ଭାଇମାନେ କହିବାକୁ ଚାହିଁବି କି ଆପଣ ଯେତେବେଳେ ବିଶୋଧିତ ମଞ୍ଜିକି ଯୋଉ ମେନ୍ ଫିଲ୍ଡରେ ଲଗାଉଛନ୍ତି ସେଇ ଟାଇମ୍ରେ ଆପଣ ଯଦି 16 କିସମ ଯୋଉ ଲଗାଉଛନ୍ତି, ଯେମିତିକି 16 କିସମରେ ଆପଣଙ୍କୁ କୁହାଗଲା ହର୍ବଜନ ହଉ ବା ଆପଣଙ୍କର ଜବାହର ମଟର 3 ଯୋଉ 2ଟି ଭେରାଇଟି ଅଛି ଆକୁ ଯଦି 16 କିସମ ଯଦି ଚାଷ କରୁଛନ୍ତି ତ 16 କିସମ ପାଇଁ ଆପଣ ଦୂରତା ଦେବେ ଗଛରୁ ଗଛ ଦେବେ 10 ସେଣ୍ଟିମିଟର ଏବଂ ଧାଡ଼ି ଟୁ ଧାଡ଼ି ଦେବେ 30 ସେଣ୍ଟିମିଟର। ଆଉ ଯଦି ଆପଣ ମଧ୍ୟମ କିସମ ଆଉ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି ତାହେଲେ ଆପଣ ଧାଡ଼ିକୁ ଧାଡ଼ି ଦେବେ 40 ସେଣ୍ଟିମିଟର ଏବଂ ଗଛକୁ ଗଛ ଦେବେ 10 ସେଣ୍ଟିମିଟର। ଆପଣଙ୍କର ଖତସାର ପରିଚାଳନା ପରେ ଆମେ ଯିବା ଆମର ଜଳସେଚନକୁ। ଯେହେତୁ ଆପଣ ଶୀତଦିନେ ଚାଷ କରୁଛନ୍ତି ସେଥିପାଇଁ ନିହାତି ଭାବରେ ଯେହେତୁ ମଟର ହେଉଛି ଗୋଟେ ହାଡ଼ି କ୍ରପ୍ ଯୋଉଟାକି ଆପଣଙ୍କର ତାର ଗଛଟି ବହୁତ ଶକ୍ତ ହୋଇଥାଏ, ଯଦି ଆପଣ 10-12 ଦିନ ପାଣି ବି ଯଦି ନ ଦେଉଛନ୍ତି ଗଛ ମରିବାର ସମସ୍ୟା ନାହିଁ, ତ ସେଥିପାଇଁ ମାଟିର ବତର ଦେଖିକି 10-12 ଦିନ ଅନ୍ତରରେ ହିଁ ନିହାତି ଭାବରେ ଜଳସେଚନ କରନ୍ତୁ। ଆଖୁ ହେଉଛି ଗୋଟେ ଅର୍ଥକାରୀ ଫସଲ। ଆମ ରାଜ୍ୟର ପ୍ରାୟ 44,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଏ। ଏତେ ଅଧିକା ଜମିରେ ଚାଷ କରାଗଲେ ବି ଅନ୍ୟ ରାଜ୍ୟ ତୁଳନାରେ କମ୍ ପରିମାଣର ଅମଳ ହୋଇଥାଏ, କାରଣ ଚାଷୀମାନେ ସଠିକ୍ ବିହନ ଚୟନ, ମୃତ୍ତିକାର ଆବଶ୍ୟକତା ଅନୁସାରେ ଖତ ସାର ଓ ଜଳ ପରିଚାଳନା, ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ଠିକ୍ ଭାବେ କରିପାରିନଥାନ୍ତି, ତେଣୁ କ୍ଷତିରେ ପଡୁଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଆଖୁ ନର୍ସରୀ କିଭଳି ଜାଣିଛନ୍ତି କି ଆପଣଙ୍କର ଏ ଯେଉଁ ଆଖୁ ରହିଛି ସେଇଟା ହେଉଛି ଏକ ଅର୍ଥକାରୀ ଫସଲ ଏବଂ ତାକୁ ଓଡ଼ିଶାରେ ଆମର ଚାଷୀମାନେ ବହୁତ ପରିମାଣରେ ମଧ୍ୟ କରୁଛନ୍ତି, କାରଣ ଆଖୁ ଫସଲରୁ ଆପଣ ବହୁତ ଅର୍ଥ ମଧ୍ୟ ଉପାର୍ଜନ କରିଥାନ୍ତି ଏବଂ ତା ପାଇଁ ଯେଉଁ ଆମେ ବିଶେଷ ଟେକ୍ନିକ୍ ଯେଉଁ ୟୁଜ୍ କରିଥାଉ ତାକୁ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ଯଦି ଆପଣ ଜଳସେଚନ ଆଉ ଯଦି ଖତ ଉପରେ ଯଦି ଧ୍ୟାନ ଦେଲେ ତାହେଲେ ଆପଣଙ୍କର ଆଖୁଟି ଭଲ ଭାବରେ ହୋଇଥାଏ। ପୁରାତନ କାଳରୁ ଆମର ଚାଷୀମାନେ କ'ଣ କରୁଥିଲେ ନା ଆପଣଙ୍କର ଯେଉଁ ଆଖୁ ରହୁଛି ସେ ଯେଉଁ ଆଖୁ ଆଣିକି କ'ଣ କରୁଥିଲେ ନା ଡାଇରେକ୍ଟ ଆଣିକି ତାକୁ ମାଟିରେ ପୋତି ଦେଉଥିଲେ ଏବଂ ସେଇ ଯେଉଁ ଆଖୁରୁ ଆପଣଙ୍କର ସେଇଟା ଠିକ୍ ସାଇଜ୍ ମଧ୍ୟ ମେଣ୍ଟେନ୍ କରିକି ମଧ୍ୟ କାଟୁନଥିଲେ। ଆଖୁ ସେମିତି ପୋତି ଦେବା ଦ୍ୱାରା ଆପଣଙ୍କର ଆଖୁରୁ ବହୁତ ସାରା ଗଛ ଗୁଡ଼ିକ ବାହାରି ଯାଉଥିଲା, ବହୁତ ସାରା ଗଛ ଗୁଡ଼ିକ ବାହାରି ଯିବା ଦ୍ୱାରା ଆପଣଙ୍କର ଗଛରୁ ଗଛ ସ୍ପେସିଂ ମଧ୍ୟ ଠିକ୍ସେ ମେଣ୍ଟେନ୍ ହେଇକି ରହିପାରୁନଥିଲା ଏବଂ ଗଛରେ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବହୁଳ ପରିମାଣରେ ଦେଖାଯାଉଥିଲା। ଆଖୁର ଉନ୍ନତ କିସମ CO6907 CO7805 87A298 CO8021 ଆଖୁର ନୂତନ କିସମ 2003V46 97A298 ପନିପରିବାରେ ଯେମିତି ଆମେ ନର୍ସରୀ ଟେକ୍ନିକ୍ କରୁ, ଯେଉଁ ଆଖୁରେ ମଧ୍ୟ ଆମେ ନିହାତି ଭାବରେ ନର୍ସରୀ କରିବା ବା ତଳିଘେରା ଟିକେ ପ୍ରସ୍ତୁତି କରିବା। ଯେଉଁ ଆଖୁ ପାଇଁ ଆପଣ ତଳିଘେରା ପ୍ରସ୍ତୁତ କରିବା ପୂର୍ବରୁ ଆଖୁ ମଞ୍ଜି ସଂଗ୍ରହ, ପ୍ରଥମ ଥର ଚାଷ ହୋଇଥିବା ରୋଗ ପୋକ ମୁକ୍ତ 6-7 ମାସର ହୃଷ୍ଟପୃଷ୍ଟ ଆଖୁ ବିହନ ପାଇଁ ବ୍ୟବହାର ହୋଇଥାଏ। ଅନ୍ୟାନ୍ୟ ଆଖୁର ଅଗପଟୁ 1/3 ମଞ୍ଜି ପାଇଁ ଉପଯୁକ୍ତ, ମୂଳ ଅଂଶର ଆଖିରୁ କମ୍ ଗଜା ହୁଏ, ତେଣୁ ଆଖୁ ଲଗାଇବା ପୂର୍ବରୁ 2-3 ଆଖି ରଖି ଆଖୁ ଦଣ୍ଡାଟିକୁ ଖଣ୍ଡ ଖଣ୍ଡ କରାଯାଏ। ଗୋଟେ ଆଖିରୁ କେବେ ବି ଅଧିକ ଆଖି ରହିବାକୁ ଦେବେନି, କାରଣ ଗୋଟେ ଆଖି ପିଛା ଆପଣଙ୍କର ଗୋଟେ ଗଛ ହିଁ ଗଜା ହେବ। ଏହି ସମୟରେ ରୋଗିଣା ପୋକ ଲାଗିଥିବା ଶୁଖିଲା ଅଂଶକୁ କାଟି
ବାହାର କରିଦିଆଯାଏ। କାଟିବା ବେଳେ ଯେପରି ଖଣ୍ଡଗୁଡ଼ିକ ନ ଫାଟେ ସେଥିପ୍ରତି ନଜର ଦେବାକୁ ହୁଏ। ଆଖୁ ଖଣ୍ଡକୁ ଚୂନ ପାଣିରେ ଭିଜାଇଲେ ଭଲ ଗଜା ହୋଇଥାଏ। ସେଥିପାଇଁ 1250 ଗ୍ରାମ ସିପ ଚୂନ 500 ଲିଟର ପାଣିରେ ମିଶାଇ 40,000 ଆଖୁ ଖଣ୍ଡ ବୁଡ଼ାଇ ରଖାଯାଇଥାଏ ଏବଂ 12-14 ଘଣ୍ଟା ପରେ ଛାଣି ଲଗାଯାଇଥାଏ। ଏଇଟା ସିଲେକ୍ସନ କରିବା, ତାପରେ ଆମେ ନିହାତି ଭାବରେ ଯେଉଁ ତଳିଘେରା କରିବା, ତଳିଘେରାର ବେଡ୍ ନିହାତି ଭାବରେ ପ୍ରସ୍ତୁତି କରିବା। ତ ବେଡ୍ର ଆକାର ହିସାବରେ ଆପଣଙ୍କ ସାଧାରଣତଃ ଲମ୍ବ ହେବା ଦରକାର 5 ମିଟର ଏବଂ ଆପଣଙ୍କର ପ୍ରସ୍ତୁତ ଯେଉଁ ରହୁଛି ସେଟା ଆପଣଙ୍କର 3 ମିଟର ହେବା ଦରକାର ଏବଂ ବେଡ୍ର ଯେଉଁ ହାଇଟ୍ ରହୁଛି ବା ଉଚ୍ଚତା ରହୁଛି ସେଟା ଆପଣଙ୍କର 15-20 ସେଣ୍ଟିମିଟର ରହିବା ଦରକାର ଏବଂ ବେଡ୍ ଟୁ ବେଡ୍ ଯେଉଁ ଡିଷ୍ଟାନ୍ସ ରହୁଛି ବା ଦୂରତା ରହୁଛି ସେଟା ସାଧାରଣତଃ ଆପଣଙ୍କର 70 ସେଣ୍ଟିମିଟର ରହିବା ଦରକାର। କାରଣ ଏଇ ଯେଉଁ ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ରହୁଛି ତାଦ୍ୱାରା ଆମେ ତା ଭିତରେ ଚଲାବୁଲା କରିକିନା ଜଳସେଚନ କରିପାରିବା ଏବଂ ଆପଣ ଯେଉଁ ଉଚ୍ଚତାଟି କୁହାଗଲା ସେଟା ସାଧାରଣତଃ ଆପଣଙ୍କର ପାଣି ଯଦି ଅଧିକା ଜମିଯାଉଛି ତାହେଲେ ଆପଣଙ୍କର ପାଣିଟି ଭଲ ଭାବରେ ନିଗିଡ଼ିଯିବ। ସେଥିପାଇଁ ତାକୁ ଉଚ୍ଚତା ବିଶିଷ୍ଟ ବନେଇବେ। ଯେଉଁ ନର୍ସରୀ ବେଡ୍ଟି ଯେଉଁ ତିଆରି କରିବେ ତାକୁ ଭଲ ଭାବରେ ତା'ର ଯେଉଁ ମାଟି ରହିଛି ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଟେଳା ରହିବାକୁ ଜମାରୁ ଦେବେ ନାହିଁ ମାଟିକୁ। ମାଟିକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ଆପଣ ପ୍ରତି ବେଡ୍ ପିଛା ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। କ୍ଲୋରୋପାଇରିଫସ୍ ଗୁଣ୍ଡ ସାଧାରଣତଃ 30-40 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟେ ବେଡ୍ ପିଛା ଆପ୍ଲାଏ କରନ୍ତୁ। କାରଣ ଆପଣଙ୍କର ଗଛ ଲଗାଇଦେଲା ପରେ ଉଇ ପିମ୍ପୁଡ଼ି ଯେହେତୁ ହେଉଛି ଏକ ମୁଖ୍ୟ ସମସ୍ୟା, ତା'ର ପ୍ରାଦୁର୍ଭାବ ରଖିବା ପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଯେତିକି ସଢ଼ା ଗୋବର ଖତ ରହିଛି ତାକୁ ଭଲ ଭାବରେ ବେଡ୍ ଉପରେ ବିଛେଇ ଦିଅନ୍ତୁ ଏବଂ ମାଟିକୁ ଆପଣ ଉପରତଳ କରିକି ସମତଳ କରିଦିଅନ୍ତୁ। ନର୍ସରୀ ବେଡ୍ରେ ଆପଣ ଯେତେବେଳେ ଶୁଖିଲା ଗୋବର ଖତ ଦେଉଛନ୍ତି ସେ ଟାଇମ୍ରେ ସାର ମଧ୍ୟ ନିହାତି ଭାବରେ ପ୍ରୟୋଗ କରିବେ। ସାର ହିସାବରେ ସାଧାରଣତଃ DAP ଆପଣ 15-20 ଗ୍ରାମ DAP ପ୍ଲସ୍ ଆପଣଙ୍କର ୟୁରିଆ ଯଦି ଅଛି ତାକୁ ମଧ୍ୟ ଦିଅନ୍ତୁ। ୟୁରିଆ ଆପଣ 10 ଗ୍ରାମ ଗୋଟେ ବେଡ୍ ପିଛା ଭଲ ଭାବରେ ହିଁ ପ୍ରୟୋଗ କରନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ ଯେଉଁ କୁହାଗଲା କି କ୍ଲୋରୋପାଇରିଫସ୍ ଗୁଣ୍ଡ ଗୋଟେ ବେଡ୍ ପିଛା ଆପଣ 30-40 ଗ୍ରାମ ପ୍ରୟୋଗ କରିବେ, ଯଦି ବି ଆପଣ ପ୍ରୟୋଗ କରୁନାହାନ୍ତି ତାହେଲେ 2-3 ଗ୍ରାମ ଗୋଟେ ଲିଟର ଲେଖା ପାଣିଟି ମିଶାଇକିନା ତାକୁ ମଧ୍ୟ ଯେତେବେଳେ ଆଖୁ ଗଛକୁ ଯେତେବେଳେ ଶୁଆଇଥିବେ ଉପରେ ଆପଣ ମଧ୍ୟ ସେଇ କ୍ଲୋରୋପାଇରିଫସ୍ ମିଶ୍ରଣ ଯେଉଁ ରହିଲା ତାକୁ ମଧ୍ୟ ସ୍ପ୍ରେ ସିଞ୍ଚନ କରିଦେଇପାରିବେ। ଯେଉଁ ଆପଣଙ୍କର ଯେଉଁ 3 ଇଞ୍ଚ ବାଲା ଯେଉଁ କାଟିଛନ୍ତି ଯେଉଁ ଆଖୁକୁ ତାକୁ ଆମେ ନିହାତି ଭାବରେ ବିଶୋଧନ କରିକିନା ହିଁ ଲଗାଇବା। ତ ସାଧାରଣତଃ ଗୋଟେ ଲିଟର ପାଣିରେ ଆପଣଙ୍କର 2 ଗ୍ରାମ ୟୁରିଆ ପ୍ଲସ୍ ଆପଣଙ୍କର ବାଭିଷ୍ଟିନ୍ ହେଉ ବା କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ ହେଉ ତାକୁ 2-3 ଗ୍ରାମ ଗୋଟେ ଲିଟର ପାଣିରେ ମିଶାନ୍ତୁ। ମିଶାଇ ସାରିଲା ପରେ ସେ ଯେଉଁ କାଟିଥିଲେ ଆଖୁକୁ ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ତ ବିଶୋଧନ କରିବା ପାଇଁ ସାଧାରଣତଃ ଆପଣ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବେ। ତାପରେ ଯେଉଁ ବିଶୋଧିତ ଯେଉଁ ଆଖୁକୁ ଯେଉଁ କଲେକ୍ସନ୍ କଲେ ବା ଆଖୁ ଖଣ୍ଡମାନ ଯେଉଁ କଲେକ୍ସନ୍ କଲେ ଯେଉଁ ବେଡ୍ଟି ଯେଉଁ ତିଆରି କରିଥିଲେ ସେ ବେଡ୍ ଉପରେ ଶୁଆଇଲା ଭଳିଆ ତାକୁ ପକାଇ ଦିଅନ୍ତୁ ବା ଏବେ ଆଖୁଠୁ ଆଖୁ ଯେଉଁ ଦୂରତାଟି ରହିବ ସେଟା ସାଧାରଣତଃ ଆପଣଙ୍କର 5 ସେଣ୍ଟିମିଟର ରହିବା ଦରକାର। ତାପରେ ଆଖୁ ଲଗାଇ ସାରିଲା ପରେ ତାପରେ ଆପଣଙ୍କର ଯେଉଁ ଆପଣଙ୍କର ସଢ଼ା ଗୋବର ଖତ ରହିଛି ସେ ସଢ଼ା ଗୋବର ଖତକୁ ଆଉ ଅବଶିଷ୍ଟାନ୍ତ ମାଟି ସହିତ ମିଶାଇକିନା ତାକୁ ଭଲ ଭାବରେ ତାପରେ ଯେମିତି ପ୍ରଲେପ ଯେମିତି ଦିଅନ୍ତି ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ତାପରେ ରହିଛି ଶୁଖିଲା ନଡ଼ା ତାକୁ ଭଲ ଭାବରେ ବେଡ୍ ଉପରେ ବିଛେଇ ଦିଅନ୍ତୁ। ବେଡ୍ ଉପରେ ବିଛେଇ ସାରିଲା ପରେ ଆପଣଙ୍କର ଝରା ଯେଉଁ ରହିଛି ଝରା ସାହାଯ୍ୟରେ ଜଳସେଚନ କରନ୍ତୁ। ଚାଷୀମାନେ ଆପଣ ନଡ଼ା ବିଛେଇବାର ହେଉଛି ଆମର ଆବଶ୍ୟକତା ହେଉଛି କି ସାଧାରଣତଃ ଆମର ପ୍ରତିଦିନରେ ହିଁ ଜଳସେଚନ କରିବା କଥା। କାରଣ ଯଦି ଆଖୁଟି ଯଦି ଆପଣଙ୍କର ଶୁଖିଯିବ ତାହେଲେ ସେଟା ଜର୍ମିନେସନ୍ ହୁଏ ନାହିଁ। ତ ସନ୍ଧ୍ୟାବେଳେ ଆଉ ସକାଳେ ନିହାତି ଭାବରେ ଜଳସେଚନ କରିବା ଦରକାର। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ନଡ଼ା ଯେଉଁ ଘୋଡ଼େଇଲେ ନଡ଼ା ଘୋଡ଼େଇବାର ତାର ଉପକାରିତା ହେଉଛି ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଧ୍ୟ ବହୁତ ଶୀଘ୍ର ହୋଇଥାଏ ବା ସେଥିରୁ ଗଛ ବହୁତ ଶୀଘ୍ର ବାହାରିଥାଏ। ଆଖୁର ଗଛ ବାହାରିବା ପାଇଁ ସାଧାରଣତଃ ଆପଣଙ୍କର 20-25 ଦିନ ପର୍ଯ୍ୟନ୍ତ ସମୟ ଦରକାର ହୋଇଥାଏ। ତ 20-25 ଦିନ ଯେହେତୁ ସମୟ ଦରକାର ହୋଇଥାଏ ଏବେ ଚାଷୀମାନଙ୍କୁ ପରାମର୍ଶ ଦେବି କି ଆପଣ ନିହାତି ଭାବରେ ଏବେଠୁ ଖରାଟିଏ ଚାଷ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କର ଯେଉଁ ରିସ୍ ଫର ମେଥଡ୍ ହିସାବରେ ଯେହେତୁ ଆପଣ କରିବେ ବା ସିଆର କାଟିକି ଯେହେତୁ ଆପଣ ଚାଷ କରିବେ ତାପରେ ତାକୁ ଭଲ ଭାବରେ ଜଳସେଚନ କରିଦିଅନ୍ତୁ। ବୁଡ଼ା ଜଳସେଚନ କରନ୍ତୁ। ବୁଡ଼ା ଜଳସେଚନ ପରେ ଯେମିତିକି ଚାଷୀମାନେ ଆପଣ ଯେମିତି ଧାନକୁ ଯେମିତି ରୋଇକିନା ଲଗାଉଛନ୍ତି ତ ଆଖୁଟି ଆପଣଙ୍କର 25 ଦିନର ହୋଇଗଲା ପରେ ତାକୁ ମଧ୍ୟ ଆପଣ ଗଛଠୁ ଗଛ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ 30 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ୁ 60 ସେଣ୍ଟିମିଟର ଡିଷ୍ଟାନ୍ସ ମେଣ୍ଟେନ୍ ଦୂରତା ମେଣ୍ଟେନ୍ କରିକିନା ତାକୁ ମଧ୍ୟ ଯେଉଁ ଆପଣଙ୍କର ଯେଉଁ ଗଜୁରି ଯାଇଥିବ ଯେଉଁ ଆଖୁ ତାକୁ ଆଣିକି ମେନ୍ ଫିଲ୍ଡରେ ଲଗାନ୍ତୁ ଏବଂ ତାକୁ ଭଲ ଭାବରେ ଖତ ସାର ପରିଚାଳନା କରିକି ତା'ର ମଧ୍ୟ ଯତ୍ନ ନିଅନ୍ତୁ। ତ ଚାଷୀମାନଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ଏଇ ଯେଉଁ ସମୟଟି ଯେଉଁ ଚାଲିଛି ତାକୁ ହାତ ଛଡ଼ା ନ କରିକି ଏବେଠୁ ନର୍ସରୀ ବେଡ୍ ତିଆରି କରିବା ପ୍ରସ୍ତୁତ କରିଦିଅନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଗ୍ରାମର ଚାଷୀ ସୁବ୍ରତ କୁମାର ସାହୁ ସେ କଦଳୀ ଫସଲରେ ଭୃଙ୍ଗର ପତ୍ରଦାଗ ରୋଗ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ଭଙ୍ଗୁର ପତ୍ରଦାଗ ରୋଗ ବିଷୟରେ। ଭଙ୍ଗୁର ପତ୍ରଦାଗ ରୋଗ ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକର ଭାରି ବିବର୍ଣ୍ଣିଆ ଦେଖାଯାଆନ୍ତି ଏବଂ ଏହାର ବଜାର ଚାହିଦା ବହୁତ କମିଯାଏ। ଏହାର ଲକ୍ଷଣଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ଫଳ ଓ ପତ୍ରରେ ଏହି ଦାଗଗୁଡ଼ିକ ହାତକୁ ଖଦ ଖଦଡ଼ିଆ ବାଲି କାଗଜ ଭଳି
ଅନୁଭୂତ ହେବ। ବଡ଼ ଓ ଛୋଟ ଦାଗଗୁଡ଼ିକ ମିଶି ବାଦାମୀରୁ କଳା ରଙ୍ଗକୁ ରୂପାନ୍ତରିତ ହେବ। ଦାଗଗୁଡ଼ିକ ମିଶିଯାଇ ଲମ୍ବା ଲମ୍ବା ପଟି ଆକାରର ଧାରଣ କରିବ ଏବଂ ଯଦି ଫଳ ଉପରେ ଏହା ଦେଖାଯାଏ ତାହେଲେ ଫଳଗୁଡ଼ିକ ଭାରି ବିବର୍ଣ୍ଣିଆ ଦେଖାଯିବ ଏବଂ ଏହାର ବଜାର ଚାହିଦା ବହୁ ପରିମାଣରେ କମିଯିବ। କିନ୍ତୁ ଦେଖାଯାଇଛି ଯେ ଏହା ଫଳ ଉପରେ ଦାଗ ହେଉଥିଲେ ମଧ୍ୟ ଫଳର ଭିତର ଅଂଶକୁ ଏହା ସଂକ୍ରମିତ କରିପାରେ ନାହିଁ। ସାଧାରଣତଃ ଦେଖାଯାଇଛି ଏହି ରୋଗ ବର୍ଷା ଦିନେ ଅତ୍ୟଧିକ ପରିମାଣରେ ବ୍ୟାପିଥାଏ ଏବଂ ଯେତେବେଳେ ଜଳବାୟୁର ଆର୍ଦ୍ରତା 90% ଅଧିକ ଥାଏ ଏବଂ ତାପମାତ୍ରା 21 ଡିଗ୍ରୀରୁ ଅଧିକ ଥିବ ସେ ସମୟରେ ଏହି ରୋଗ ଅତ୍ୟଧିକ ପରିମାଣରେ ବ୍ୟାପିବ। ଦେଖାଯାଇଛି ଯେ ଯେଉଁ କ୍ଷେତଗୁଡ଼ିକ ଅତ୍ୟନ୍ତ ଗହଳିଆ ଭାବରେ ଉଠିଥାଏ ବା ଗଛର ଦୂରତ୍ୱ କମ୍ ଥାଏ, କ୍ଷେତ ମଧ୍ୟରେ ସୂର୍ଯ୍ୟାଲୋକ ପର୍ଯ୍ୟାପ୍ତ ପରିମାଣରେ ପ୍ରବେଶ କରିପାରୁନଥାଏ, ସେ ସବୁ ଜାଗାରେ ଏ ରୋଗର ପ୍ରାଦୁର୍ଭାବ ଟିକେ ଅଧିକା। ଦେଖିବା ଶୁଖିଲା ପତ୍ରଗୁଡ଼ିକ ଗଛର କାଟି ଆମେ ସଫା କରିଦେବା, ଗଛର ମୂଳକୁ ସବୁବେଳେ ସଫା ରଖିବା, ଜଳସେଚନ ନିୟନ୍ତ୍ରିତ ଭାବରେ ଦେବା ଏବଂ ଆବଶ୍ୟକତା ସ୍ଥଳେ ହିଁ ଜଳସେଚନ ଦେବା, ଅତ୍ୟଧିକ ଜଳସେଚନ କରିବା ନାହିଁ। ଜମିରୁ ଅତ୍ୟଧିକ ଜଳ ନିଷ୍କାସନର ବ୍ୟବସ୍ଥା ନିହାତି କରିବା ଦରକାର, ଯଦ୍ୱାରା ଏହି ରୋଗର ପ୍ରାଦୁର୍ଭାବ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ଏହି ରୋଗକୁ ପରିଚାଳନା କରିବା ନିହାତି ଆବଶ୍ୟକ। ଏହା ଏକ କବକ ଜାତୀୟ ରୋଗ। ଏହା ଲାଗିଲେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଦେଖୁଛେ ପତ୍ରରେ ଏହି ଦାଗଗୁଡ଼ିକ ଦେଖାଯାଏ, ଯଦି ଦେଖିଲେ ତାହେଲେ ଗଛକୁ ଆମେ ସେ ପତ୍ରଗୁଡ଼ିକୁ କାଟି ସଫା କରିଦେବା, ଜମିକୁ ଘାସମୁକ୍ତ ରଖିବା, ସୂର୍ଯ୍ୟାଲୋକ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଗଛ ମଧ୍ୟରେ ବା କ୍ଷେତ ମଧ୍ୟରେ ପ୍ରବେଶ କରିପାରିବ ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆମେ ସେ ପତ୍ରଗୁଡ଼ିକ ସଂକ୍ରମିତ ପତ୍ରଗୁଡ଼ିକ କାଟୁଛେ ତାକୁ ଆମେ ପୋଡ଼ିଦେବା ବା ବାହାରେ କେଉଁଠି ନେଇକି ତାକୁ ପୋତିଦେବା ଭଲ। ପତ୍ର ତଥା ଫଳରେ ଏହି ରୋଗ ଦେଖାଗଲେ ଆମକୁ ଏହାର ପ୍ରତିଷେଧକ ଭାବରେ କିଛି କବକନାଶୀ ବ୍ୟବହାର କରିବାକୁ ପଡ଼ିବ, ଯଥା ମାନକୋଜେବ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବା ବେନୋମିଲ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ବା କପର ଅକ୍ସିକ୍ଲୋରାଇଡ଼ 3 ଗ୍ରାମ ପ୍ରତି ଲିଟର ପାଣିରେ ବା କ୍ଲୋରୋଥାଲୋନିଲ 2 ଗ୍ରାମ ପ୍ରତି ଲିଟର ପାଣିରେ ବା କାର୍ବେଣ୍ଡାଜିମ୍ ଯୁକ୍ତ ମାନକୋଜେବ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ରୋଗକୁ ଦମନ କରିପାରିବା। ପ୍ଲାଷ୍ଟିକ୍ ବ୍ୟାଗ୍ ବା ଯଦି ଆମେ କାନ୍ଧିକୁ ଆଚ୍ଛାଦନ କରିପାରିବା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଦ୍ୱାରା ବା ମୁଣି ଦ୍ୱାରା ତାହେଲେ ଏହି ରୋଗର ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଯିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800-419-2155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।